ଇନଫର୍ମେସନ ସୁଟ୍ଟା ଫାଇଲ୍ କଲୁ ଏବଂ ଦ୍ୱିତୀୟ ଜିନିଷ ହେଲା ଆମେ ଲଳିତ ଶତପଥୀ ତୃପ୍ତି ଶତପଥୀଙ୍କ ବିରୁଦ୍ଧରେ ଫାଇଲ୍ କରିଛୁ 5.10 crores ଗୋଟେ ଡିଫାମେସନ ସୁଟ୍ ଫାଇଲ୍ କରିଛୁ ଲଳିତ ଶତପଥୀ ତୃପ୍ତି ଶତପଥୀ ଆଣ୍ଡ 8 others ନା କଥା ହେଉଛି କିନ୍ତୁ ଡିଫାମେସନଟା ଆପଣ ସୁଟ୍ କଲେ ମାନେ କ'ଣ ମାନେ କେଉଁଥିରେ କେସ୍ ଲଢିବା ପାଇଁ କଲେ ନା ଆପଣ ଏବେ କମ୍ପ୍ରମାଇଜର କଥା ଆପଣ ଶୁଣନ୍ତୁ ଗୋଟେ ଗୋଟେ ଅଦରୱାଇଜ୍ର ଜିନିଷ ଥାଏ ସବୁବେଳେ ମନେ ରଖିଥାନ୍ତୁ କୌଣସି ଜିନିଷରେ କାହାକୁ ଗୋଟେ ଫାଶୀ ଅର୍ଡ଼ର ହେଇଯାଏନି ଏଇଠି ଗୋଟେ ମଣିଷ କେହି ମର୍ଡ଼ର କରିଦେଇନାହାନ୍ତି ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଟା ଅଲରେଡି ସେମାନଙ୍କ ଭିତରେ ଗୋଟେ ଝଗଡ଼ାଟା ତିଆରି ହେଇଛି ଯେଉଁଟାକି ସେମାନେ ସୋସିଆଲ ଡିଫାମ ଗୋଟେ ପ୍ରକୃତିଙ୍କ ବାପା କହିଲେ ସେଇ କଥାଟା ମୁଁ କହୁଛି ବାପା କହିଥିଲେ ଯଦି ଦୁଇ ପରିବାର ଆପସ ବୁଝାମଣା ହେବେ ଆଇନ ଜରିଆରେ ଆମେ ଆଗକୁ ଯିବୁ ତା ମାନେ ଯଦି ଆଇନ ଜରିଆକୁ ଗଲୁ କିନ୍ତୁ ଝିଅ ନ ମାନି ଆଇନକୁ ଆସିଲେ କିଏ ନ ମାନିଲା ଆପଣ କେମିତି ଜାଣିଲେ ମାନିଲାନି ବୋଲି ଝିଅ ମାସେ ୱେଟ୍ କଲୁ ପରା ଆମେ ଆମେ କ'ଣ ତା ପରଦିନ ଫାଇଲ୍ କରିଦେଇଛୁ ମାସେ ପୁରା କଣ୍ଟିନ୍ୟୁଅସ୍ଲି ୱେଟ୍ କଲି ଗୋଟେ ମାସ ୱେଟ୍ କଲୁଣି ଆଜ୍ଞା 23 to 23 ଷୋହଳ ତାରିଖ ଦିନ ବି ଗୋଟେ ରିପ୍ରେଜେଣ୍ଟେସନ୍ ବି ଦେଇଛୁ ଆମେ ଡିସିପି କି ଆଜ୍ଞା ଦେଖିକି ଦେଇଥିଲେ ପଚାରିବୁ କ'ଣ ପେନ୍ ଆଣ୍ଡ ପେପର୍ରେ ଦେଇଛୁ ଦେଇଛୁ ଯେ ଏଇଆ ପ୍ରୋବ୍ଲେମ୍ ହେଉଛି ଏଇ ଏଇ ଅଫେନ୍ସ ଗୁଡ଼ା ଲାଗିନି ଆମକୁ ନ୍ୟାୟ ଦରକାର ବୋଲି ଆମ ଷ୍ଟାଣ୍ଡଟା ଆମର ଆମକୁ ଇଜ୍ଜତ ଯାଇଛି ଆମ 5 crores ମାନହାନି ମକଦ୍ଦମା ଆଜି ଆଉ ଷ୍ଟାଣ୍ଡ ପୁଣି କ'ଣ ଯଦି ସିଏ ଯଦି ଆପଣ କହୁଛନ୍ତି କମ୍ପ୍ରମାଇଜ୍ ଆଡ଼କୁ କଥା ଯଦି ସେ ଉଠାନ୍ତି କମ୍ପ୍ରମାଇଜ୍ ପ୍ରତିପକ୍ଷ କମ୍ପ୍ରମାଇଜ୍ କରିବା ପାଇଁ ଆସନ୍ତି ତାହେଲେ ବି ସମାଧାନ ହେଇପାରେ ମୁଦେଇ ମୁଦଲା ଯୋଉଠି ଏକାଠି ହେଇଯିବେ ଆମେ କିଏ ହଉ ଆମେ ହେଉଛୁ ଓକିଲ କେବଳ ଗୋଟିଏ ଜଣେ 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 ସିଏ ତାଙ୍କ ବାପାଙ୍କ କଥାରେ ସିଏ ପୁରା ଏକମତ ହେଇକି ଅଛନ୍ତି ତାଙ୍କ ବାପା ଯେଉଁଟା ଅଲରେଡି ଆପଣମାନଙ୍କୁ କହିସାରିଛନ୍ତି ସେଥିରେ ବାପ ଝିଅ ଏକାଠି ହେଇକି ଅଛନ୍ତି ଏବଂ ମୁଁ ମଧ୍ୟ ସେଥିରେ ମଧ୍ୟ ତାଙ୍କ କଥାରେ ସହମତି ତାଙ୍କର ଯଦି ସେ କ୍ଷମା ମାଗିଦେବେ କଥା ସରିଲା ଭାଇ ଗୋଟେ ସ୍କୋପ୍ ଅଛି ଯଦି କମ୍ପ୍ରମାଇଜ୍ ସ୍କୋପ୍ ଡିଫାମେସନ୍ ସେତେବେଳେ ଆବଶ୍ୟକ ପରେ ଆପଣଙ୍କୁ ସିଧା ଆଙ୍ଗୁଠିରେ କେହି ଘିଅ ଦିଅନ୍ତିନି ଏ ଗୋଟେ ବଙ୍କା କରିବାକୁ ପଡ଼େ ଯାହାର ଇଜ୍ଜତ ଯାଇଛି ଅନୁଭବୀ ଜାଣେ ଅନୁଭବ କଥା ଆପଣଙ୍କୁ ଯଦି ଶୁଣନ୍ତୁ ଆପଣ ପଚାରିଲେ ତାପରେ ଶୁଣନ୍ତୁ ଯେତେବେଳେ ଗୋଟେ ଭରି ଅଦାଲତ ଭିତରେ ଆପଣଙ୍କୁ ଗୋଟେ ଚଟକଣା ପକାଯିବ ଯିଏ ଚଟକଣାଟା ଖାଇଛି ଆଜ୍ଞା ସିଏ ବୁଝିବ ତାକୁ କେତେ କଷ୍ଟ ହେଉଛି ବାହାରେ ଠିଆ ହେଇଥିବା ପଡ଼ିଆ ବାହାରେ ଠିଆ ହେଇଥିବା ତାଳି ମାରିବା ଲୋକ ଦେଖୁନାହାନ୍ତି ବଲ୍ଟା କେତେ ସ୍ପିଡ଼ରେ ଆସୁଛି କମ୍ପ୍ରମାଇଜ୍ କଥା ଆମେ ତାଙ୍କ ବାପା ଅଲରେଡି କହିସାରିଛନ୍ତି ତାଙ୍କ ବାପା ଜଣେ ଧାର୍ମିକ ଧର୍ମପରାୟଣ ଲୋକ ସେ ଅଲରେଡି କହିସାରିଛନ୍ତି ଆମେ ଚାହୁଁନୁ କୌଣସି ପ୍ରକାର ଭାବରେ ଡିଫାମେସର ମାନେ ହେଉଛି ଯେହେତୁ କମ୍ପ୍ରମାଇଜ୍ ହେଇପାରିନି ତେଣୁ ଆମ ଇଜ୍ଜତ ଆମେ ଦାବି କରୁ ଡରେଇବା ପାଇଁ ଆମେ ଚିନ୍ତା କରିବୁ ଯଦି କମ୍ପ୍ରମାଇଜ୍ ସେମାନେ କଲେ ତାହେଲେ ଆମେ ତାଙ୍କ ଅପୋଜିଟ୍ ପାର୍ଟି ଭେରି ଭେରି କହିଲେ ଲଳିତ ଶତପଥୀ ମୁଁ କେମିତି ଜାଣିବି ତାଙ୍କ ଆପଣଙ୍କ ଅନ୍ତର ଭିତରେ କ'ଣ ଅଛି ମୁଁ ଜାଣିନି ଆପଣ ଏଇନା ମୋତେ କଅଁଳିଆ କଥା କହି ପଛରେ ଗାଳି ଦେଉଛନ୍ତି ମୁଁ କେମିତି ଚିହ୍ନି ବାହାର ତାଙ୍କ ଭିତରେ କ'ଣ ଅଛି ଯେହେତୁ ମୁଁ କାହିଁ ଯୋଗାଯୋଗ କରିବ ମୁଁ କାହିଁ ଯୋଗାଯୋଗ କରିବି ମୁଁ ପରା ନିଜେ ଭିକ୍ଟିମ୍ ମୁଁ ଯୋଗାଯୋଗ କରିବି ତାଙ୍କ ସାଙ୍ଗେ କମ୍ପ୍ରମାଇଜ୍ କରିବାକୁ କଥା ହେଉଛି ଏବେ ହଁ ପ୍ରକୃତିଙ୍କ ବିରୁଦ୍ଧରେ ବି ଗୋଟେ କେସ୍ ଅଛି ଥାଉ ଆଉ ମୋ ବିରୁଦ୍ଧରେ 4 cases ଅଛି ତାଙ୍କ ଭିତରେ ଗୋଟେ ଥିଲା କ'ଣ ହେଲା ହଁ ସେଇ କଥା କହୁଛି ହଁ ଆମ ପାଖରେ ଖବର କିଛି ନାହିଁ ଆମକୁ ଯଦି ପୋଲିସ ଡାକି 41 ନୋଟିସ୍ ସର୍ଭ କରିବ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଇନଫର୍ମେସନ୍ ଆସିନାହିଁ ଯେହେତୁ ଆପଣଙ୍କଠୁ ମୁଁ ପ୍ରଥମେ ଶୁଣିଲି ତାଙ୍କ ନାଁରେ 506 କେସ୍ ଅଛି ବୋଲି ଯଦି ଥାଏ ଆଜ୍ ପର୍ ଦି ଲ ଅଫ୍ ଅନେବୁଲ୍ ସୁପ୍ରିମକୋର୍ଟ ଅର୍ଣ୍ଣେଶ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର 2014 ମାନ୍ୟବର ସୁପ୍ରିମକୋର୍ଟ କହିଲେ 7 years ଯେଉଁଥିରେ କମ୍ ସଜା ଥିବ ପୋଲିସ ତାକୁ ଆରେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ ତାଙ୍କୁ ଗୋଟେ 41 ନୋଟିସ୍ ସର୍ଭ କରାଯିବ ଯଦି ପୋଲିସ ଆମକୁ 41 ନୋଟିସ୍ଟା ସର୍ଭ କରିବ ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ ଆପଣଙ୍କୁ ଲାଗୁଛି ଏ ଡିଫାମେସନ୍ରେ ପ୍ରତିପକ୍ଷ କମ୍ପ୍ରମାଇଜ୍ ଆଡ଼କୁ ଆସିକି ଆପଣଙ୍କୁ ଭୁଲ ମାଗିବେ ମୁଁ ପରା ଆପଣଙ୍କୁ ପ୍ରଥମରୁ କହିଛି ନରମାୟା ନାରାୟଣକୁ ଅଗୋଚର କାହା ଅନ୍ତର ଭିତରେ କ'ଣ ଅଛି ମୁଁ କେମିତି ଜାଣିବି କିଛି ଡର ନାହିଁ ଆମେ ପରା ଆପଣ କହିଦେଲୁ ଯେହେତୁ ମୁଁ ଡିଫେମ୍ ହେଇଛି ଡିଫାମେସନ୍ ଫାଇଲ୍ କଲି କମ୍ପ୍ରମାଇଜ୍ କଥାଟା ଏଇଟା କ'ଣ ମଣିଷ ମାରିଦେଇଛି କିଏ ମାନ୍ୟବର ସୁପ୍ରିମକୋର୍ଟ କହିଲେ କମ୍ପ୍ରମାଇଜ୍ ଇଜ୍ ଦ ବେଷ୍ଟ ସଲ୍ୟୁସନ୍ ଏଇଟା ଗୋଟେ ଗୋଟେ ହେଉଛି କମ୍ପାନେବୁଲ୍ ଅଫେନ୍ସ ଗୋଟେ ହେଉଛି ନନ୍ କମ୍ପାନେବୁଲ୍ ଅଫେନ୍ସ ଆରେ ଅବିୟସ୍ଲି କୋଉଟା ଏଫଆଇଆର କୋଉଟା କାଉଣ୍ଟର ଏଫଆଇଆର ମୁଁ ଆପଣଙ୍କୁ ମା ଫାଇଲ୍ କରିଛନ୍ତି ଗୋଟେ ଏଫଆଇଆର ବାସ୍ ସେଇଟା ମୁଁ ଜାଣିଛି ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ ଫାଇଲ୍ କରିଛନ୍ତି
ସେଇଟା ଆମେ ଜାଣିନୁ, ଆମ ପାଖରେ ନୋଟିସ ଆସିଲେ ସିନା ଆମେ ଜାଣିବୁ। ଠିକ ଅଛି, କଥା ହଉଛି ଆପଣ ସେ କେସ୍ର ଷ୍ଟାଟସ୍କୁ ନେଇ କ'ଣ ଆମେ କେମିତି ଜାଣିବୁ? ଆମେ ହାଇକୋର୍ଟ ଯାଇଛୁ, ଆମ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ଆପଣ ସବୁ ଗୋଳଉଛନ୍ତି, ଏପଟ ସେପଟ କରୁଛନ୍ତି। 217/2022 ଯେଉଁ ମାମଲାଟି କରାଯାଇଛି, ସେ ମାମଲାରେ ପ୍ରକୃତ ପକ୍ଷରେ ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ କରିନାହିଁ, ପ୍ରକୃତ ଦଫା ଲଗେଇ ନାହିଁ, ଯେଉଁଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଛୁ। ଯେକୌଣସି ଜାଗାରେ ଯେହେତୁ ଡିଫେମ ହେଇଛି ସେ ଝିଅଟି, ୟୁଟ୍ୟୁବରେ ଯେହେତୁ ଲିଙ୍କ ଗୁଡ଼ିକ ଅଛି, ଆମେ ମାନ୍ୟବର କୋର୍ଟ ପାଇଁ ଗୋଟେ ପ୍ରେୟାର କରିଛୁ ଯେ ସେ ଯେଉଁ କ୍ଲିପିଂ ଗୁଡ଼ା ଅଛି ତାକୁ ୱିଡ୍ର କରାଯାଉ, ଯେହେତୁ ଡିଫେମ। ଆପଣ ଲାଗୁଛି ଆପଣ ଆପଣ କହିବା ପାଇଁ ଚାହାନ୍ତି କି ମାନେ ଆଜି ଡିଫାମେସନ୍ର ଯାହା ଏଗେନ୍ଷ୍ଟ ହେଲା ସେମାନଙ୍କୁ ଆପଣ କ'ଣ କରିବା ପାଇଁ ଚାହାନ୍ତି? ଗୋଟେ ସ୍କୋପ୍ ଅଛି ହେ ପ୍ରଭୁ କରିବା ପାଇଁ ଆସନ୍ତୁ। ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣ କ୍ଷଣକେ ଆନ, କୁହନ୍ତୁ କେତେବେଳେ କେଉଁ କଥା ହେବ। ଆଜି ଭାଇ ମୋର ଓଟିଭିରେ ବିରାଟ ବଡ଼ ଜାଗାରେ ଅଛି, କାଲି ସକାଳେ କ'ଣ ହେବ କେହି କହିପାରିବେନି, ତେଣୁ ଭାଇ ଯଦି ପଚାରୁଛି ସିଧା କଥା। ଆଜ୍ଞା ସ୍କୋପ୍ ଆମେ କିଏ ଦେବା ପାଇଁ, ଆମେ ବା ସ୍କୋପ୍ ଅଲରେଡ଼ି ଯେଉଁଦିନ ଝାମେଲା ହେଇଥିଲା ତାପରେ ଦେଇସାରିଛୁ। ଏତେ ଦିନ କ'ଣ, ମାତ୍ର ପୁରା ମାସେ ହେଇଛି, ଯେତିକି ୱେଟ୍ କରିବା କଥା ୱେଟ୍ କଲୁ, ଯେତେବେଳେ ନାକପେଟରେ ପାଣି ପଶିଲା ବାଧ୍ୟ ହେଇକି ରଡ଼ି କଲୁ, ଡେରି ହେଇଯାଉଛି ନା ଦିନକୁ ଦିନ। କିଛି ଟାଇମ କ'ଣ ମାନେ 16 ତାରିଖରୁ ଆମେ ଅଲରେଡ଼ି ଡିସିପି ଭୁବନେଶ୍ୱର ଦେଇସାରିଛୁ, ସେ ଦୁଇ ଦିନ ପୂର୍ବରୁ କ୍ଷମା ମାଗିଲେ, ଆପଣ ଭୁଲ ଜିନିଷ ଭେରି ରଙ୍ଗ କ'ଣ। ଗୋଟେ ମିନିଟ୍ ଜଣେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଖାଲି ଅଧୈର୍ଯ୍ୟ ହେଇପଡ଼ୁଛୁ। ଯେହେତୁ ସେ ଦୁଇ ଦିନ ପୂର୍ବରୁ କ୍ଷମା ମାଗିଲେ, କାହାକୁ କ୍ଷମା ମାଗିଲେ? ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ସେ ତାଙ୍କ ଘର କଥା, ଆମର ସେଥିରେ କିଛି ଲେନ୍ଦେନ ନାହିଁ। 16 ତାରିଖରୁ ଆମେ ହେଉଛୁ ପୁରା ଆଉଟସାଇଡର, ଆମେ କେବଳ ଆମର ତା ଦେହରେ ରୋଲ୍ଟା ହେଉଛି ଆମେ କେବଳ ମାରଟି ଖାଇଛୁ, ଆମେ ଡିଫେମ ହେଇଛୁ, ସେଇଥିପାଇଁ ଡିଫାମେସନ। ଆପଣ କହିବା କଥା, ହଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ, କ୍ଷମା ମାଗିଲେ, ହଁ, ଏବଂ ତାପରେ ଆଉ ଏପରି ଭୁଲ କରିବେନି। ସେ ଦୁଇ ପରିବାର ଏକାଠି ହେବାକୁ ଯାଉଥିବ, ଆପଣ ଦେଖିଲା ପରେ ଆପଣ ମୁମ୍ବାଇରୁ ତୁରନ୍ତ ଏଠି ଲ୍ୟାଣ୍ଡ କରି ଏଫଆଇଆର କଲେ? ନାଇଁ, ଭୁଲ ଜିନିଷ, ଆପଣ 16 ତାରିଖରୁ ଆମେ ଅଲରେଡ଼ି ଡିସିପିକୁ ଲେଖିକି ଦେଇସାରିଲୁଣି, ଆପଣ ସେଟା ଦେଇଛନ୍ତି, ହଁ, ଆପଣ ଡିଫାମେସନ କେଉଁ ପରିସ୍ଥିତିରେ କଲେ? ନା, ଆମ ପରା ରେଡ଼ି, ଆପଣ ଭେରି ଶୁଣନ୍ତୁ, ତା ମାନେ ଆପଣ ପ୍ରିପେୟାର ଜାଣିଯିବା କଥା, 16 ତାରିଖ ପୂର୍ବରୁ ଆମେ ପ୍ରିପେୟାର ହେଇକି ଅଛୁ, ଯଦି ବାଇଚାନ୍ସ ସେମାନେ କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତି ଆମେ ଇମିଡ଼ିଏଟଲି ଫାଇଲ୍ କରିବୁ। ତା ଭିତରେ ସେ ଭିଡ଼ିଓ କଲେ କି ଅଡ଼ିଓ କଲେ ଆମର ସେଥିରେ କିଛି ହେଲେନି, ତମ ପରିବାର କଥା, ସେ ପରିବାର ଯୋଡ଼ି ହେଇଗଲା ଆମର କିଛି କ୍ଷତି ଅଛି? ଆମେ ବରଂ ଖୁସି ହେଉଛୁ, ଯାହା ହେଉ ଯେଉଁ ଗୋଟେ ପରିବାରଟା ଯୋଡ଼ି ହେଇଗଲା, ସେମାନେ ଯୋଡ଼ି ହେଇଗଲେ ଆମକୁ ସୁବିଧା ହେବ, ସେ ଆମକୁ କ୍ଷମା ପ୍ରାର୍ଥନା କରିବା ପାଇଁ। ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଡିଫାମେସନ ବି ଯାଉଛନ୍ତି, କମ୍ପ୍ରମାଇଜ୍ ପାଇଁ ସ୍କୋପ୍ ବି ଦେଉଛନ୍ତି। ଏ ଦୁନିଆରେ କି ଆଶ୍ଚର୍ଯ୍ୟ, ଏ ଦୁନିଆରେ କୌଣସି ଜିନିଷ ଆଶ୍ଚର୍ଯ୍ୟ ନୁହେଁ, କେବଳ ମୃତ୍ୟୁ ହିଁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ, ତାଠୁ ବଡ଼ ଆଶ୍ଚର୍ଯ୍ୟ କିଛି ନାହିଁ। କିନ୍ତୁ ଏମିତି କରିବାର ବାଟ କାଢ଼ିବାର କଥା ହେଉଛି ପରା, ଯେହେତୁ ଆମେ ନ୍ୟାୟ ପାଇଲୁନି, ଆମେ ଇନଫର୍ମେସନ୍ ସୁଟ୍ କଲୁ ହାଇକୋର୍ଟକୁ ଗଲୁ, ଆମକୁ ଯଦି ସେମାନେ ଭୁଲ ମାଗି ଦେଇଥାନ୍ତେ ଆଗରୁ, ଦୁଇ ପରିବାର ଏକାଠି ହେଇଯାଇଥାନ୍ତେ, ବାଟଟା ସବୁଆଡ଼େ ଗୋଟେ କମ୍ପ୍ରମାଇଜ୍ ଇଜ୍ ଦ ବେଷ୍ଟ ସଲ୍ୟୁସନ୍। ଏଠି ଅଛି ହୋ ହାଲା ପାଟି, ଭାବୁଛନ୍ତି କମ୍ପ୍ରମାଇଜ୍ ଗୋଟେ ହେଇଯିବ କି? କହିଲି ପରା ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣ, କାଲି ସକାଳ କଥା କିଏ ଦେଖିଛି ମୁଁ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି? ନିଶ୍ଚିତ ଜଣେଇବୁ, ତା ଟାଇମ୍ ଆସିଲେ ଜଣେଇବୁ, ଆଜି ତ ଫାଇଲ୍ ହେଲା, ତାର ଡେଟ୍ ଆସିଲେ ଜଣେଇଦେବୁ ଆପଣଙ୍କୁ। ପଚିଶ ବର୍ଷ ପର୍ଯ୍ୟନ୍ତ ମାମଲା ପଡ଼ିକି ରହୁଛି, 5 ବର୍ଷ ମଧ୍ୟ ମାମଲା ଫାଇନାଲ ହେଉଛି, ହେଉଛି ନା ନାହିଁ? ଆପଣ ରିପୋର୍ଟ କରୁଛନ୍ତି, ଗୋଟେ ଗଛ ଲଗେଇଲେ କିଏ ରିପୋର୍ଟଟା କରୁଛନ୍ତି? ଆପଣ ତ ଶୁଣିଥିଲେ ଯେ କେଉଁଠି କେଉଁଠି ଚୋରି କଲା, ଖାଲି ତାର ସେ ଚୋରି କରୁନା।